ନମସ୍କାର, ସମସ୍ତ ଓଡ଼ିଆବାସୀଙ୍କୁ ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆରମ୍ଭ କରିବା ତାମିଲନାଡ଼ୁର ଗୋଟିଏ ମନ୍ଦିର, ଯେଉଁ ମନ୍ଦିର କି ଫେମସ୍ ମନ୍ଦିର, ଏଠିକାର ଲୋକାଲ ଏରିଆର ମନ୍ଦିର। ଏଇ ଛୋଟ ଗୋଟେ ଗାଁ ପାଖର ମନ୍ଦିର। ଏଇ ମନ୍ଦିରରେ ଆପଣ ଦେଖିବେ କାରୁକାର୍ଯ୍ୟ କେମିତି ହିସାବରେ ହେଇଛି ଆଉ ଏ ମନ୍ଦିରର ଲୋକେସନ କେମିତି ରହିଛି, ଦେଖିବା ପାଇଁ କେତେ ନିଆରା ମନ୍ଦିର। ତଥାପି ଆମ ଓଡ଼ିଶାର ବି ବହୁତ କାଫି ମନ୍ଦିର ଅଛି, କିନ୍ତୁ ମୁଁ ଏଠି ବୁଲୁ ବୁଲୁ ଦେଖିଲି ଏଇ ମନ୍ଦିର ମୋତେ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ ତ ସମସ୍ତେ ନୂଆ ହିଁ, କାହିଁକିନା ମୁଁ ନୂଆରେ ଚ୍ୟାନେଲ ଖୋଲୁଛି। ତ ଆସନ୍ତୁ ଦେଖିବା ଏଇ ମନ୍ଦିରର କାରୁକାର୍ଯ୍ୟ। ଆଉ ଯେଉଁମାନେ ନୂଆ ଅଛନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ ବଟନକୁ ଦବାଇ ଦେବେ। ଆଉ ଆସନ୍ତୁ ଦେଖିବା ଏଇ ମନ୍ଦିରର କାରୁକାର୍ଯ୍ୟ କେମିତି। ଏଇ ଦେଖୁଥିବେ, ଏ ମନ୍ଦିରର ବର୍ତ୍ତମାନ କବାଟ ଏଠିର ବନ୍ଦ ଅଛି, କାହିଁକିନା ସବୁ ପୂଜାର ଟାଇମ୍ ସରିଯାଇଛି। ଏଠାରେ ବହୁତ କମ୍ ଲୋକ ଅଛନ୍ତି। ଏଇଥିର ମନ୍ଦିର ଦେଖନ୍ତୁ, ଏଠି ପ୍ରତିମା ଦେଖିବେ, କେଡ଼େ ସୁନ୍ଦର ମନ୍ଦିର, ଭଲ କାମ ବି ହେଇଛି। ଏ ମନ୍ଦିରର ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ଏଇ ଦେଖନ୍ତୁ, ଏହାର ଉପରି ଭାଗର ହିସାବ ମୁଁ ଆପଣଙ୍କୁ ଦେଖାଉଛି। ସତରେ ଆମର ଓଡ଼ିଶାରେ ବି ଏମିତି ମନ୍ଦିର ଅଛି, କିନ୍ତୁ ଏଇଠି ବୁଲୁ ବୁଲୁ ଦେଖିଲି, ଚାଲ କିଛି ତ ସେୟାର କରିଦିଏ ମୋ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ବନ୍ଧୁମାନଙ୍କ ପାଇଁ ବୋଲିକିରି। ଆମେ ତ ଜାଣିଛନ୍ତି, ବାହାରେ ବହୁତ ଲୋକ ଅଛନ୍ତି ମୋ ଭଳି ଓଡ଼ିଶାର। ଆଉ ଏଠି ଇଏ ହେଉଛି ଚେନ୍ନାଇ, ତାମିଲନାଡ଼ୁର ଛୋଟ ଗାଁ ପାଖରେ ଏଇ ମନ୍ଦିର। ଚଲନ୍ତୁ, ମନ୍ଦିରର ବାହାର ଅଂଶ ମୁଁ ଆପଣଙ୍କୁ ଦେଖି। ଏ ଦେଖନ୍ତୁ ଅନ୍ୟ ଅଂଶ ଏଇ ମନ୍ଦିରର। ଏ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ବାହାର ଅଂଶ। ଏହାର କାରୁକାର୍ଯ୍ୟ କେମିତି ହେଇଛି, ସତରେ ବଢିଆ କାମ ବି ହେଇଛି ଆଉ ଦେଖିବା ଲାଇକ୍ ବି ମନ୍ଦିର ବହୁତ ସୁନ୍ଦର ବି ଦେଖାଯାଉଛି। ମୋ ପଛପଟେ ଆପଣ ଦେଖିବେ ମନ୍ଦିର, ଆଉ ଏହାର ଉପରେ ଭଗବାନଙ୍କର ବହୁତ ଫଟୋ ବି, ମାନେ ମୂର୍ତ୍ତି ବି ତିଆରି କରିଛନ୍ତି। ଏ ମୂର୍ତ୍ତିରେ ବି ଲୋକେସନ ଏକଦମ ମସ୍ତ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି ଅନ୍ୟ କ୍ୟାମେରାରେ, ଦେଖି ନିଅନ୍ତୁ। ଏଇ ହେଲା ମନ୍ଦିରର ବାହାର ଅଂଶ ଏବଂ ଏଠିକାର କାମ ବି ବହୁତ ଭଲ କାମ ବି ହେଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସ୍ଥାପନା କରାଯାଇଛି, ଯୋଉଥିରେ କି ଆପଣ ଏଠି ବହୁତ ପ୍ରକାର ମୂର୍ତ୍ତି ଅଛି। ଏଇ ମୂର୍ତ୍ତିରେ ବିଶ୍ୱକର୍ମା ବି ଅଛନ୍ତି ଆଉ ବହୁତ କିଛି ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ମୂର୍ତ୍ତି ବି, ଦେଖିବାକୁ ବି ବଡ଼ ମଜା ଲାଗୁଛି। ଏବଂ ପ୍ରତ୍ୟେକ ମନ୍ଦିର ଏଠିକାର ଏମିତି ଟାଇପର ନୁହଁ, ଅନ୍ୟ ମନ୍ଦିର ମାନଙ୍କର ବି ଲୋକେସନ ଟିକେ ଅଲଗା ରହୁଛି। ଆଉ ମୁଁ ଆପଣଙ୍କୁ ଦେଖେଇବି, ଏ ଦେଖନ୍ତୁ, ମନ୍ଦିରର ଏକଦମ ପାଖକୁ ଯାଉଛି ମୁଁ, ଦେଖିଦିଅନ୍ତୁ। ଏ ହେଲା ମନ୍ଦିର, ଦେଖିବାକୁ ଦୂରରୁ ବହୁତ ଭଲ ବି ଲାଗୁଛି। ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଏଠିକାର ଭଲ ଭାବରେ ମାନେ ତିଆରି କରିଛନ୍ତି, ଏକଦମ ଗାଁ ପାଖ ନିକଟରେ। ଯେମିତି ଆମ ଓଡ଼ିଶାରେ ବି ମନ୍ଦିର ମାନଙ୍କର ବି ବହୁତ ଭଲ ମନ୍ଦିର, ଆମ ଓଡ଼ିଶାରେ ବି ଦେଖିବାର ଲାୟକ ମନ୍ଦିର ବହୁତ ଅଛି। ଇଏ ହେଲା ତାମିଲନାଡ଼ୁର ମନ୍ଦିର, ଆପଣମାନେ ଦେଖିପାରୁଥିବେ କାରୁକାର୍ଯ୍ୟ ମାନଙ୍କର ବହୁତ ଭଲ ଅଛି। ଏ ଦେଖନ୍ତୁ, ଇଏ ହେଲା ମନ୍ଦିରର ତଳ ଅଂଶ। ଏ ହେଲା ମନ୍ଦିରର ଉପରି ଭାଗ, ଯୋଉଟା ଆମର ମଣ୍ଡପ। ଇଏ ହେଲା ମଣ୍ଡପ, ଦେଖିପାରୁଥିବେ ଏ ମଣ୍ଡପ ଏବଂ ମଣ୍ଡପର ଉପରି ଭାଗରେ କେମିତି ଡିଜାଇନ ହେଇଛି, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଏ ଦେଖି ନିଅନ୍ତୁ, ଇଏ ହେଲା ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଦେଖିବାକୁ ଗଲେ ଏଇଠି ଏମାନଙ୍କର କାରୁକାର୍ଯ୍ୟ ବହୁତ ଭଲ ଲାଗୁଛି ଦେଖିବାକୁ। ଆଶା କରୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓ ଭଲ ଲାଗିବ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ହିଁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇବି, ଯେଉଁ ଭିଡ଼ିଓ କି ଆପଣ ଦେଖିବା ଲାୟକ ଭିଡ଼ିଓ ହେଇଥିବ ଏବଂ ବାହାର ରାଜ୍ୟର ଭିଡ଼ିଓ ସହିତ ଭିଡ଼ିଓ ଆପଣ ଦେଖିବାକୁ ପାଇପାରିବେ ମୋ ଚ୍ୟାନେଲରେ। ମୋ ଚ୍ୟାନେଲ ନୂଆ ଚ୍ୟାନେଲ, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ଅନ୍ୟ ଲୋକମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖନ୍ତୁ, ଇଏ ହେଲା ମନ୍ଦିରର ବାହାର ଅଂଶ, ମୋ ପଛପଟେ ଆପଣ ଦେଖିପାରୁଥିବେ। ଇଏ ହେଲା ଗରୁଡ଼ ଖମ୍ବ ଟାଇପ ଗୋଟେ ମାନେ ରଖନ୍ତି, ଦେଖିପାରୁଥିବେ ମୋ ପଛପଟେ ଗରୁଡ଼ ଖମ୍ବ ଟାଇପ। ଆସନ୍ତୁ, ମୁଁ ୟାର ଉପରି ଭାଗ ଦେଖିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହାର ଉପରି ଭାଗ ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ଏ ଦେଖନ୍ତୁ, ବହୁତ ଭଲ ବି ଲାଗୁଛି ଏଇ ମନ୍ଦିରର ଲୋକେସନ। ଇଏ ହେଲା ମନ୍ଦିରର ବାହାରେ, ଠିକ ବାହାରର ଅଂଶ ଇଏ, ଯୋଉକି ମଣ୍ଡପ ବାହାରେ ଏମିତି ଗୋଟେ ଠାକୁର ରଖନ୍ତି ଏମାନେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ସତରେ ମନ ଲାଖି ଯାଉଛି ଏଇ ମନ୍ଦିରକୁ ଦେଖିଲେ। ହଁ, ଆମ ଓଡ଼ିଶାର ବି ୟାଠୁ ବହୁତ ସୁନ୍ଦର ମନ୍ଦିର ଅଛି। ଓଡ଼ିଶା ବି କୌଣସି କାମରେ ପଛରେ ନାହିଁ। ଭକ୍ତିର ଜାଗା ହେଲା ଆମର ଓଡ଼ିଶା, ଯୋଉଠି ଭକ୍ତିର ଅଂଶ, ଭଗବାନଙ୍କ ଅଂଶ ଓଡ଼ିଶା ରହୁଛି। ଆମେ ଓଡ଼ିଶା ବାହାରେ ରହିଲେ ବି ଆମେ ଆମର ଜୟ ଜଗନ୍ନାଥକୁ କେବେ ଭୁଲି ପାରିବୁନୁ। ଆଉ ଏଇ ମନ୍ଦିରର କାରୁକାର୍ଯ୍ୟ ତ ଆପଣମାନେ ଦେଖିଲେ। ଏଇ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତାମିଲନାଡ଼ୁର ଚେନ୍ନାଇ, ତାମିଲନାଡ଼ୁର ମନ୍ଦିର କେମିତି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଉପରି ଭାଗ, ଯେଉଁ ଭାଗରେ କି ବହୁତ କିଛି ଦେଖିବାକୁ ମିଳୁଛି। ଆପଣମାନେ ଦେଖିଥିବେ ଗଜରାଜ, ଯେଉଁକି ଆମର କୁମ୍ଭୀରକୁ, କୁମ୍ଭୀର ଆକ୍ରମଣ କରିଥିଲେ ଥରେ ଗଜରାଜଙ୍କ, ତାଙ୍କୁ ରକ୍ଷା କରିଥିଲେ ଭଗବାନ। ଏସବୁ ଛାତ ଉପର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇପାରୁଥିବେ, ଯେଉଁକି ଆମର ସିଲିଂ, ଛାତଟା ଉପରେ ଯେଉଁ ସିଲିଂ ଅଛି, ସେ ସିଲିଂରେ ସବୁ ଡିଜାଇନ କରାଯାଇଛି। ବହୁତ କିଛି ସୁନ୍ଦର ବି ଲାଗୁଛି ଏ ମନ୍ଦିର। ଆଶା କରେ ଆପଣଙ୍କୁ ବି ଏ ଭିଡ଼ିଓ ଭଲ ଲାଗିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ବନ୍ଦ ଅଛି ବୋଧେ। ଏଠି ପୂଜା ଅର୍ଚ୍ଚନା ବୋଧେ ସକାଳୁ ହଉଛି। ଠିକ ମନ୍ଦିର ଗେଟ୍ ପାଖରେ ଏମିତି ମୂର୍ତ୍ତି ରଖା ହେଇଛି, ଯୋଉକି ଦେଖିପାରୁଥିବେ ଆପଣ। ଇଏ ହେଲା ମନ୍ଦିର। କାରୁକାର୍ଯ୍ୟ ବି ବହୁତ ବଢିଆ ଅଛି ଦେଖିବାକୁ। ଏ ଦେଖନ୍ତୁ, କବାଟ ବନ୍ଦ ଅଛି। ସତେ ଯେମିତି ଲାଗୁଛି ସୁନାର କବାଟ, କିନ୍ତୁ ୟା ଉପରେ ପେଣ୍ଟିଂ କରାଯାଇଛି। ଧନ୍ୟବାଦ। ମିଶିବା ଅନ୍ୟ ଏକ ଭିଡ଼ିଓରେ, ଅନ୍ୟ ଏକ ନୂଆ ଲୋକେସନରେ। ମୁଁ ଆପଣମାନଙ୍କୁ ଦେଖେଇବି ଓଡ଼ିଶାରୁ ଆସି ଆମେମାନେ ଯୋଉ ଚେନ୍ନାଇରେ ରହନ୍ତି, ବମ୍ବେରେ ରହନ୍ତି, ଯୋଉ କି ଓଡ଼ିଶା ବାହାରେ ରୁହନ୍ତି। ସତରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆମର ଓଡ଼ିଶା ଯୋଉମାନେ ଆମେ ବାହାରେ ରହୁଛେ ନା, ଆମକୁ ବି ଗାଁର ବହୁତ ମନେ ପଡ଼େ। ଆଉ ଆମ ଓଡ଼ିଶାର ମାଟି ହିଁ ନିଆରା। ସତ କହିବାକୁ ଗଲେ ଓଡ଼ିଶାର ଲାଇଫ ଆଉ ଓଡ଼ିଶା ଲୋକ ଜୀବନଶୈଳୀ କିଛି ଅଲଗା ଅଛି। କାହିଁକି ନା ବାହାରେ ମୁଁ ବୁଲି ବହୁତ ଲୋକଙ୍କ ସହିତ ମିଶିଛି। ସେମାନଙ୍କ ହାବ ଭାବରୁ ଦେଖିଲି ଆମର ଓଡ଼ିଆ ଲୋକର ହାବ ଭାବ ବହୁତ ଭଲ ଲାଗୁଛି। ଆଉ ଏମିତି ହିଁ ରହୁ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ମୋ ଚ୍ୟାନେଲ ଦେଖୁଥିବା ଲୋକମାନେ ସବୁବେଳେ ସୁସ୍ଥ ରହିବେ ଆଉ ମସ୍ତ ରହିବେ। ନମସ୍କାର।